ପୁଣି ଏକ ବିଭତ୍ସ ହତ୍ୟା। ଗୋଟିଏ ପରିବାରର ପୁଣି ପାଞ୍ଚ ଜଣଙ୍କୁ ହତ୍ୟା। ମା ଆଉ ତିନି ଝିଅଙ୍କୁ ଗଳା କାଟି ବାପକୁ ରସିରେ ଝୁଲାଇ ଦେଲେ। ଧାରୁଆ ଅସ୍ତ୍ର ସହାୟତାରେ ମା ଆଉ ପିଲାମାନଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ସେହିପରି ତିନି ଝିଅଙ୍କୁ ବାପକୁ ବାଥରୁମ୍ରେ ବେକରେ ରସି ଲଗାଇ ଟାଙ୍ଗି ଦିଆଯାଇଥିବା ଜଣାପଡ଼ିଛି। ତେବେ ବାପର ଶରୀରରେ କୌଣସି କ୍ଷତି ନଥିଲା ବେଳେ ହାତ ଓ ପୋଷାକରେ ରକ୍ତ ଚିହ୍ନ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଗୋଟିଏ ପରିବାରର ପାଞ୍ଚ ଜଣଙ୍କୁ ହତ୍ୟା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖାଗଲେ ବାପ ପରିବାରର ସମସ୍ତଙ୍କୁ ମାରି ନିଜେ ବାଥରୁମ୍ରେ ଝୁଲି ପଡ଼ିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ମାନେ ହେଲେ ସ୍ୱାମୀ ସ୍ତ୍ରୀ ରାହୁଲ ତିଆରି ଯାହାଙ୍କର ବୟସ 42, ପ୍ରୀତି ଯାହାଙ୍କର ବୟସ 38, ତିନି ଝିଅ ମାହି ପିହୁ ଆଉ ପୁହୁ। ମୃତ ରାହୁଲଙ୍କ ଭଉଣୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ଶାଶୁଙ୍କ ସହ ଅନେକ ବିବାଦ ଲାଗି ରହିଛି। ଶାଶୁଘର ଲୋକ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ତେବେ ମାମଲାର ଅନୁସନ୍ଧାନ ପାଇଁ 7 ଟିମ୍ ଗଠନ କରାଯାଇଛି। ଏସ୍ପି ଅଜୟ କୁମାର କହିଛନ୍ତି ଯେ ରାହୁଲ ନିଜେ ଫାଶୀ ଲଗାଇଛନ୍ତି କିମ୍ବା ଅନ୍ୟ ସମସ୍ତଙ୍କୁ ହତ୍ୟା କରିଥାଇପାରନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ। କ୍ରାଇମବ୍ରାଞ୍ଚ ପହଞ୍ଚି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିଲା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ନାନା ପ୍ରଶ୍ନ ଉଠାଯାଇଛି। ବାସ୍ତବରେ ରାହୁଲ ତିଆରିଙ୍କର ମୃତଦେହ ବାଥରୁମ୍ରେ ଝୁଲୁଥିଲା ବେଳେ ଅନ୍ୟ 4 ଜଣ ସ୍ତ୍ରୀ ଓ ପିଲାମାନଙ୍କର ଶଯ୍ୟା ଖଟ ଉପରେ ପଡ଼ିଥିଲା। ହତ୍ୟା ସମୟରେ କାନ୍ଥ ଓ କୋଠରୀରେ ରକ୍ତ ଛିଟା ଲାଗିଥିବା ଦେଖିବାକୁ ମିଳିଛି। ହତ୍ୟା ସମୟରେ ଧସ୍ତାଧସ୍ତି ହୋଇ ଯୋଗୁଁ କାନ୍ଥ ଓ ରାହୁଲଙ୍କ ପୋଷାକରେ ରକ୍ତ ଛିଟା ଲାଗିଥିବା ସନ୍ଦେହ କରାଯାଉଛି। କେବଳ ଏତିକି ନୁହେଁ, ମହିଳାଙ୍କ ପାଦ ଏବଂ ତକିଆରେ ମଧ୍ୟ ରକ୍ତ ଛିଟା ଲାଗିଥିବା ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି ବାଥରୁମ୍ରେ ଝୁଲୁଥିବା ରାହୁଲଙ୍କ ଦେହରେ କୌଣସି କ୍ଷୟକ୍ଷତି ଚିହ୍ନ ନାହିଁ, କିନ୍ତୁ ପୋଷାକ ଓ ହାତରେ ରକ୍ତ ଅଛି। ପାଞ୍ଚ ଜଣଙ୍କ ହତ୍ୟା ସମ୍ପର୍କରେ ସୂଚନା ପାଇବା ପରେ ସିଏମ୍ ଯୋଗୀ ଆଦିତ୍ୟନାଥ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ଅନୁସନ୍ଧାନକାରୀ ଦଳକୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେବା ସହ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।